ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ବିଜେଡ଼ି ନେତା ବବି ଦାସଙ୍କ ରାଜଉଆସ। ତେବେ ସରକାରୀ କ୍ୱାର୍ଟରରେ କିଭଳି ଭାବେ ଆଲିସାନ ବଙ୍ଗଳା କରିଥିଲେ, ଫାଇଭ୍ ଷ୍ଟାର ହୋଟେଲ ଟାଇପ୍ର କରିଥିଲେ ଏବଂ ସେଠି କ'ଣ ହେଉଥିଲା, ଏ ତମାମ ଘଟଣାକୁ ନେଇ ଅର୍ଗସ ବାରମ୍ବାର ଖବର ପ୍ରସାରଣ କରିବା ପରେ ତାଙ୍କ ଅନୁଗତ ପୂର୍ବତନ ବିଧାୟକ ବିଜେଡ଼ି ନେତା ରଘୁନନ୍ଦନ ଦାସ କୁକୁର ପଠାଇ ଦେଇଥିଲେ ଏବଂ ଅର୍ଗସର ଜଣେ ଦକ୍ଷ ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣା ଏବଂ ଜଣେ କ୍ୟାମେରା ପର୍ସନ୍କୁ ମାଡ଼ ମାରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟୁଛି। ତେବେ ତମାମ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶିପ୍ରା ମଲ୍ଲିକ। ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ତଥା କଂଗ୍ରେସ ନେତ୍ରୀ ଡକ୍ଟର ଶିପ୍ରା ମଲ୍ଲିକ। ମ୍ୟାଡ଼ାମ ସ୍ୱାଗତ କରିବି। ଏଇ ଘଟଣା ଆପଣ କେମିତି କହିବେ? ବହୁତ ଦୁର୍ଭାଗ୍ୟଜନକ ଘଟଣା, ଯାହା ଓଡ଼ିଶା ରାଜନୀତିର ଗୋଟେ ବ୍ଲାକ୍ ସ୍ପଟ୍, ଗୋଟେ ଗଭୀର କଳା ଚିହ୍ନ କହିଲେ ଅତ୍ୟୁକ୍ତି ହେବନି। ସାରା ଭାରତବର୍ଷରେ ସମସ୍ତେ ବି ଜାଣୁଛନ୍ତି ଯେ ଓଡ଼ିଶାର ରାଜନୀତିରେ ଏଇଭଳି କରପ୍ଟ ରାଜନୀତିଜ୍ଞମାନେ ଅଛନ୍ତି, ଯେଉଁମାନେ ସମସ୍ତ ଆଇନକୁ ଅମାନ୍ୟ କରି ଏଇଭଳି ପଦକ୍ଷେପ ନେଇପାରନ୍ତି। ସରକାରୀ ବାସଭବନ ଯେଉଁଟା ତାଙ୍କୁ ମିଳିଛି, ସେଇଟା ଦିନେ ମୋ ବାପାଙ୍କୁ ମିଳିଥିଲା। ମୋ ବାପା ସେତେବେଳେ ଇରିଗେସନ୍ ଆଣ୍ଡ ପାୱାର ତା'ର ମନ୍ତ୍ରୀ ଥାଆନ୍ତି। ସେଇଠି ଆମେମାନେ ବି ପିଲାବେଳେ ରହିଛୁ ସେ ବାସଭବନରେ। ଅତି ସୁନ୍ଦର ଜାଗା, ସେ ବହୁତ ଭଲ ଲାଗେ ସେଠି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ସେଇ କ୍ୱାର୍ଟର ନମ୍ବର 1 ବିଷୟରେ ଏହିସବୁ ଘଟଣା ଶୁଣୁଛି, ମୋତେ ବହୁତ ଦୁଃଖ ଲାଗୁଛି। ମନେ ହେଉଛି ଗୋଟେ ବଡ଼ ବ୍ୟକ୍ତି ଯେ କହିଥିଲେ ପାୱାର କରପ୍ଟସ ଆଣ୍ଡ ଆବସଲ୍ୟୁଟ ପାୱାର କରପ୍ଟସ ଆବସଲ୍ୟୁଟଲି, ସେଇଟା ମୋତେ ଲାଗୁଛି ପ୍ରକୃତରେ ତାହା ହିଁ ପ୍ରମାଣିତ କରିଛନ୍ତି ଆଜି ଓଡ଼ିଶାର ଜଣେ ରାଜନୀତିଜ୍ଞ ଆମର ଦଳର। ସିଏ ପୂର୍ବତନ ମୋର ପୂର୍ବରୁ ଯେଉଁ ଦଳରେ ମୁଁ ଥିଲି ତାର ସେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଃଖ ଲାଗୁଛି ଯେ ସିଏ ତାର ଉତ୍ତରରେ କହୁଛନ୍ତି ଯେ ସବୁ ଆଇନ ସମ୍ମତ। ଯଦି ସବୁ ଆଇନ ସମ୍ମତ ତାହେଲେ ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା? ଯଦି ଆଇନ ସମ୍ମତ ସବୁ, ସେ ପରମିସନ ନେଇଛନ୍ତି, ଯିଏ ଡିପାର୍ଟମେଣ୍ଟର ତାଙ୍କୁ ପରମିସନ ଦିଆଯାଇଛି, ଅର୍ଥ ବି ଦିଆଯାଇଛି। ଅର୍ଥ ଏଠି ନିଜେ ଖର୍ଚ୍ଚ କରିପାରିବନି, ନିଜେ କୌଣସି କନଷ୍ଟ୍ରକ୍ସନ୍ କରିପାରିବନି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର ବା ଆମର ଜିଏ ଡିପାର୍ଟମେଣ୍ଟର ରୁଲ୍ ସେଇଟା। ଯଦି ସେ ପରମିସନ ନେଇଥିଲେ ତାହେଲେ ତାକୁ ଭାଙ୍ଗିବାର କ'ଣ ଆବଶ୍ୟକତା ଅଛି? ସେ ତ ସେମିତି ରହିପାରିଥାନ୍ତା। ତାପରେ ଯେଉଁ ଲୋକ ସେଠି ଆଉଥରେ ଯାହା ନାଁରେ ସେ କ୍ୱାର୍ଟର ଆଲର୍ଟ ହୋଇଥାନ୍ତା ସେମାନେ ତାକୁ ବ୍ୟବହାର କରିଥାନ୍ତେ। ତେଣୁ ଭାଙ୍ଗିବାଟା ହିଁ ପ୍ରମାଣିତ କରୁଛି ଯେ ଏହା ଆଇନ ସମ୍ମତ ନୁହେଁ। ଆଇନକୁ ଆଖିଠାର ମାରି, ଆଇନକୁ ଅତିକ୍ରମ କରି ଏଇଭଳି ଏକ କାର୍ଯ୍ୟ ସେଠି କରାଯାଇଛି। ଦ୍ୱିତୀୟ କଥା କହୁଛନ୍ତି ଯେ ସେଇଟା ମୋର ରାଜନୀତିର ନେତାମାନେ ଯେଉଁମାନେ ଆସୁଥିଲେ, ରାଜନୈତିକ ଲୋକମାନେ କର୍ମୀମାନେ ସେମାନେ ସବୁ କୁଆଡ଼େ ସେଠି ବସୁଥିଲେ, ସେମାନଙ୍କ ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ହଲ୍ ଯେଉଁଟା ବଙ୍କର ଭଳିଆ ହେଇଛି ସେଇଟା ଭିତରେ, ଏବଂ ସୁଇମିଂ ପୁଲ, ଏବଂ ସେଠି ଗୋଟେ ପ୍ରକାର କୁହାଯାଉଛି ବିଭିନ୍ନ ପ୍ରକାର ବ୍ୟବସ୍ଥା, ସେଠି ଗୋଟେ ଫାଇଭ୍ ଷ୍ଟାର ହୋଟେଲର ଯାହା ସବୁ ବ୍ୟବସ୍ଥା ତା ଭିତରେ କରାଯାଇଥିଲା, ଏସବୁ କ'ଣ ଗୋଟେ ରାଜନୈତିକ ଦଳର ନେତା ବା କର୍ମୀମାନଙ୍କ ପାଇଁ ଆବଶ୍ୟକ କି? ଆମେ ଯେତେବେଳେ ଜନସେବା ପାଇଁ ବାହାରିଛେ, ଲୋକଙ୍କ ପାଇଁ କାମ କରିବାକୁ ବାହାରିଛେ, ସେ ସମୟରେ ଏଇସବୁ ଅୟସ ଆରାମ, ଏଇ ପ୍ରକାର ବ୍ୟବସ୍ଥା, ଇଏ ସବୁକୁ ତ ଆମେ ଦୂରରେ ରହିବା କଥା ୟାଠାରୁ। କାରଣ ଆମ ଜନତା, ଆମ ସାଧାରଣ ଲୋକ ଯେଉଁମାନେ ଆମର ନିଜର, ସେମାନେ ତ ଏଇ ଅବସ୍ଥାରେ ରହୁନାହାନ୍ତି ନା। ତ ତାଙ୍କ ପାଇଁ ଯେତେବେଳେ ଆମେ ଟଙ୍କିକିଆ ଚାଉଳର ବ୍ୟବସ୍ଥା କରୁଛେ, କେଉଁଠି ଅନାହାର ମୃତ୍ୟୁ ହୋଇଛି, କେଉଁଠି ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ହୋଇଛି, ସେଠି ଆମେ ପାଞ୍ଚତାରା ହୋଟେଲର ବିଳାସପୂର୍ଣ୍ଣ କକ୍ଷ ଭିତରେ ଆମେ ଆଲୋଚନା କରିବା, ମୁଁ ତ ଭାବୁଛି ଏଇଟା କେବେ ବି ସମୀଚୀନ ନୁହେଁ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଘଟଣା ଆମ ଆଖି ଆଗକୁ ଆସୁଛି ଯେଉଁଟା ପ୍ରମାଣିତ କରୁଛି ସ୍ପଷ୍ଟ ଭାବରେ ଏଇଟା ଆଇନ ସମ୍ମତ ନୁହେଁ। ଏଭଳି କାର୍ଯ୍ୟ କରିବାଟା ଯେକୌଣସି ରାଜନୈତିକ ଦଳର ନେତାଙ୍କ ପକ୍ଷରେ ସମୀଚୀନ ନୁହେଁ, ଏବଂ ସରକାର ବା ପ୍ରଶାସନ ମଧ୍ୟ ତା'ର ଫେଲୁଅର୍ ମଧ୍ୟ ଏଇଠି ଦେଖାଉଛି। ଯଦି ପ୍ରଶାସନିକ ଅଧିକାରୀମାନେ ଜାଣିଥାନ୍ତେ ତାହେଲେ ଜାଣିକି ନୀରବ ରହିଛନ୍ତି, ତେଣୁ ସେଇଟା ମଧ୍ୟ ଆମର ଆଡମିନିଷ୍ଟ୍ରେଟିଭ ଫେଲୁଅର୍ ଏଠି ଆମେ ଦେଖିଲେ ସ୍ପଷ୍ଟ ଭାବରେ। ଇଣ୍ଟେଲିଜେନ୍ସ ଫେଲୁଅର୍, ଯଦି ଇଣ୍ଟେଲିଜେନ୍ସ ସବୁ ସାରା ଭାରତବର୍ଷର ସାରା ଓଡ଼ିଶାର କୋଣ କୋଣର ସମ୍ବାଦ ତା ପାଖରେ ରହୁଛି, ତାହେଲେ ଏଠି ଗୋଟେ ଏତେ ବଡ଼ ମହଲା ତିଆରି ହେଲା, ତିନି ମହଲା ବିଶିଷ୍ଟ ତା ଘର, କେତେ ଜିନିଷ ସେଠିକି ବୁହା ହେଇଥିବ, ଆସିଥିବ ମିସ୍ତ୍ରୀ, ଆସିଥିବେ ଲୋକ, ଆସିଥିବେ ସେମାନଙ୍କୁ କେହି ଦେଖିପାରିଲେନି, ଏଇଟା କେମିତି ସମ୍ଭବ?
ତେଣୁ ଇଣ୍ଟେଲିଜେନ୍ସ ଫେଲୁଅର୍ ସେଇଟାକୁ ମଧ୍ୟ ଆମେ ଆଗକୁ ନେବା। ଏବଂ ତୃତୀୟ କଥା ହେଉଛି, ଯଦି ନବୀନ ବାବୁ ଜଣଙ୍କ ଉପରେ ବିଶ୍ୱାସ କରିକି ତାଙ୍କୁ ସଂଗଠନ ସମ୍ପାଦକ କଲେ, ତାହେଲେ ସିଏ କ'ଣ କାର୍ଯ୍ୟ କରୁଛନ୍ତି ତା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିବା ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକଙ୍କର ଥିଲା। ତାଙ୍କ ଦଳର ସେ ସଂଗଠନ ସମ୍ପାଦକ, ତେଣୁ ସେ କ୍ଷେତ୍ରରେ ଯଦି ଜଣେ କ୍ରିମିନାଲ, ତାହେଲେ ତାକୁ ଯିଏ ସୁରକ୍ଷା ଦେଉଛି ସିଏ ମଧ୍ୟ ଆବେଟର, ତେଣୁ ସିଏ ମଧ୍ୟ ସମଭାବରେ ଦାୟୀ। ଏଭଳି ଭାବରେ ଅର୍ଥର ଅପବ୍ୟୟ ହୋଇଛି, ଆଇନର ଅମାନ୍ୟ ହୋଇଛି, ଏବଂ ଦଳର ଗୋଟେ ଏତେ ସୁନ୍ଦର ରାଜନୈତିକ ଦଳ, ଏଭଳି ଏକ ରିଜିଓନାଲ ପାର୍ଟି ଯାହା ଉପରେ ଆମର ଓଡ଼ିଶାବାସୀ ପାଞ୍ଚ ଥର ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସକୁ ନ୍ୟସ୍ତ କରିଛନ୍ତି, ଏତେ ଭଲ ପାଉଥିଲେ ସେମାନେ ନବୀନ ବାବୁଙ୍କୁ, ତାଙ୍କ ଭଲ ପାଇବାର ମୂଲ୍ୟ, ତାଙ୍କର ବିଶ୍ୱାସର ମୂଲ୍ୟ କ'ଣ ଆମେ ଏଇଭଳି ଭାବରେ ଦେବା କି? ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି ଘଟଣା କେମିତି ଘଟିପାରିଲା। ଆମେ ଦେଖିପାରିବା ଆମ ସାଇଡ଼ରେ ପଶ୍ଚିମବଙ୍ଗାଲର ଯିଏ ମୁଖ୍ୟମନ୍ତ୍ରୀ, ସେ କିଭଳି ଭାବରେ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଉଛନ୍ତି, ଏବଂ ତାଙ୍କୁ, ତାଙ୍କ ଦଳକୁ ସେ କେତେ ସୁନ୍ଦର ଭାବରେ ରଖିପାରିଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ସହିତ ଜଡ଼ିକି ଅଛି। ସେଠି କେହି ମଞ୍ଚ ଉପରୁ ରାଜନୈତିକ ନେତାମାନଙ୍କୁ ହଟାଇ ଦେଉନାହାନ୍ତି, ଯେଉଁଟା ନିଜେ ସେ ହଟାଉଥିଲେ। ନିଜେ ବବି ବାବୁ ମଧ୍ୟ ମଞ୍ଚ ଉପରୁ, ଏତେ ବଡ଼ କୋରାପୁଟର ବିରାଟ ବଡ଼ ସଭା, କୋରାପୁଟର ପ୍ରତିନିଧି ନିଜେ ରବିନନ୍ଦ, ତାଙ୍କୁ ହଟାଇ ଦେବା। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ କଥା କହିଛନ୍ତି ଯେ ରାଜନୈତିକ ଦଳର ନେତାମାନେ କେହି ମଞ୍ଚରେ ରହିବେନି। ତାହେଲେ କାହା ପାଇଁ ଏ ସଭା, ଏ ଦଳର ଯେଉଁ ଅର୍ଗାନାଇଜେସନ, କାହା ପାଇଁ, କାହା ପାଇଁ ଆମେ ଅର୍ଗାନାଇଜେସନ୍ କରୁଛେ? ଆଶ୍ଚର୍ଯ୍ୟ ଲାଗୁଛି ମୋତେ ବେଳେବେଳେ ଯେ ଏଇଭଳି ଘଟଣା ଘଟୁଛି। ଏବଂ ଆହୁରି ଗୋଟେ ଅତି ଦୁଃଖଦ ଘଟଣା ଘଟିଛି, ଯେଉଁଟାକି କୁକୁର ଛାଡ଼ିଦେବା ଗୋଟେ ସାମ୍ବାଦିକା, ମହିଳା ସାମ୍ବାଦିକ, ସିଏ ଯାଇଛନ୍ତି ତାଙ୍କୁ, ତାଙ୍କ ଉପରେ କୁକୁର ଆକ୍ରମଣ କରେଇବା। ଏଇଟା ତ ରଘୁନନ୍ଦନ ବାବୁଙ୍କ ପକ୍ଷରେ, ତାଙ୍କୁ ତ ଦେଖିଲେ କେବେ ବି ଲାଗନି ଏତେ ଏଭଳି ଏକ ନିଷ୍ଠୁର କାର୍ଯ୍ୟ ସେ କରିପାରିଥିବେ। ତ ଏସବୁ ଘଟଣାଗୁଡ଼ିକ ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣା, ଏବଂ ବିଶେଷ କରି ବିଜେଡ଼ି ପାଇଁ ଇଏ ବହୁତ ବଡ଼ ଗୋଟେ ଅତି ଗୋଟେ ଗୁରୁତର ସ୍ଥିତିକୁ ଧୀରେ ଧୀରେ ଯେମିତି ଦଳକୁ ସେ ନେଇଯାଉଛି। ମୁଁ ତ ଆଶା କରିବି ଯେ ଆମେ ସମସ୍ତେ ଯେତେବେଳେ ରାଜନୀତି କରୁଛେ, ରାଜନୀତି ଅର୍ଥ ହେଉଛି ଲୋକଙ୍କର ସେବା କରିବା, ସେ ସମୟରେ ଆମ ଭିତରେ ସେହି ସରଳତା, ସେହିଭଳି ଏକ ଗୋଟେ ସରଳ ଜୀବନଯାପନର ଶୈଳୀ, ଯେଉଁଟାକି ନବକୃଷ୍ଣ ଚୌଧୁରୀଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉଥିଲେ, ଯେଉଁଟା ଆମର ବଡ଼ ବଡ଼ ନେତୃବୃନ୍ଦ ଯେଉଁମାନେ ଆମକୁ ବାଟ ଦେଖାଇଛନ୍ତି ରାଜନୀତିରେ, ଯେଉଁମାନେ ଉଜ୍ଜଳ ଜ୍ୟୋତିଷ୍କ ପରି ଆଜି ବି ଆକାଶରେ, ରାଜନୀତିର ଆକାଶରେ ଦେଦୀପ୍ୟମାନ, ତାଙ୍କଠାରୁ ଆମେ ଶିକ୍ଷା ଲାଭ କରିବା ଉଚିତ। ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ଶିବରାମ ମଲ୍ଲିକ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ରଖୁଥିଲେ, ତେବେ ସେ କହୁଥିଲେ କିଭଳି ଭାବେ ଜଣେ ସାମ୍ବାଦିକାଙ୍କର କାମ ହେଉଛି ସେ ଖବର ପ୍ରସାରଣ କରିବେ, ତେବେ ସେ ସିଏମ୍ଙ୍କ କ୍ୱାର୍ଟର ହେଉ କିମ୍ବା ପିଏମ୍ଙ୍କ କ୍ୱାର୍ଟର ହେଉ, ସେ ନିଶ୍ଚିତ ଭାବେ ଖବର ପ୍ରସାରଣ କରିବା ପାଇଁ ଯେତେବେଳେ ଯାଇଥିଲେ ତାଙ୍କ ସିକ୍ୟୁରିଟିଠୁ ମଧ୍ୟ ଅନୁମତି ନେଇଥିଲେ, ଯାହାଫଳରେ ତାଙ୍କୁ ସେ ଆକ୍ରୋଶମୂଳକ ଭାବେ କୁକୁର ପଠାଇବା ରଘୁନନ୍ଦନ ଦାସଙ୍କ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସୃଷ୍ଟି କଲା। ତେବେ ରଘୁନନ୍ଦନ ଦାସଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ କହିବା, ଯେତେବେଳେ ସାଂଗଠନିକ ସମ୍ପାଦକ ବିଜେଡ଼ିର ବବି ଦାସ, ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ଭିତରେ, ଫ୍ଲୋର ଭିତରେ ଆଲିଶାନ ବଙ୍ଗଳା ବନେଇଥିଲେ ଏବଂ ଫାଇଭ ଷ୍ଟାର ହୋଟେଲର ରହିଥିଲା, ସବୁ ସୁବିଧା ରହୁଥିଲା, ସେଠି କ'ଣ ହେଉଥିଲା? ତେବେ ଯଦି କହିବା ଘୋଡ଼ା ବେପାର ହେଉଥିଲା କିମ୍ବା ଯେଉଁ ଟିକେଟ୍ ବଣ୍ଟନରେ ମଧ୍ୟ ବ୍ୟାପକ ଅର୍ଥ କାରବାର ହେଉଥିଲା ବୋଲି ଯାହା ଖବର ସାମ୍ନାକୁ ଆସୁଛି, ତେବେ ଅନ୍ୟପକ୍ଷରେ କହିବା ପୂର୍ବରୁ ମଧ୍ୟ ବିଜେଡ଼ିରେ ଥିଲେ ନେତ୍ରୀ ଭାବେ ଡକ୍ଟର ଶିବରାମ ମଲ୍ଲିକ, ସେ ମଧ୍ୟ ଦୁଇ ତିନି ଥର ଫେଲୁ ରହିଛନ୍ତି, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇନି। ଯେତେବେଳେ ଦକ୍ଷତା ସମ୍ପନ୍ନ ଜଣେ ନାରୀ ନେତ୍ରୀ ଭାବେ ତାଙ୍କର ମଧ୍ୟ ଦକ୍ଷତା ଥିଲା, ତାଙ୍କ ବାପାଙ୍କର ମଧ୍ୟ ଅନେକ ଦକ୍ଷତା ଥିଲା, ମନ୍ତ୍ରୀ ଭାବେ ସିଏ ମଧ୍ୟ କହୁଥିଲେ, ସେହି କ୍ୱାର୍ଟର୍ରେ ମଧ୍ୟ ତାଙ୍କ ବାପା ମଧ୍ୟ ପ୍ରହ୍ଲାଦ ମଲ୍ଲିକ, ସିଏ ମଧ୍ୟ ସେଠି ସେହି କ୍ୱାର୍ଟର୍ରେ ଥିଲେ, ତେବେ ସେ ସମୟର କଥା କହୁଥିଲେ ଏବଂ ନିଜର କଥା ବଖାଣୁଥିଲେ। ମ୍ୟାଡ଼ାମ କେମିତି ଦେଖନ୍ତି, ଆପଣଙ୍କ ବାପା ମଧ୍ୟ ସେହି କ୍ୱାର୍ଟର୍ରେ ଥିଲେ, ବର୍ତ୍ତମାନ ସେ କ୍ୱାର୍ଟର୍ ବଦନାମ ହୋଇଗଲା? ସେଇ କ୍ୱାର୍ଟର୍ରେ ଆମେ ରହିଥିଲୁ ଏବଂ ବାପା ଆମକୁ ସେ ସମୟରେ ଏମିତି ଆମକୁ ରଖିଥିଲେ, ଆମେ ଯଦି ସରକାରୀ ଗାଡ଼ି ବି କେବେ ବସିଯାଇଥିବୁ ଭୁଲରେ, ତାହେଲେ ସେ ଆମକୁ ମନା କରନ୍ତି ଯେ ସରକାରୀ ଗାଡ଼ି କେବଳ ଯିଏ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ସିଏ ହିଁ ବ୍ୟବହାର କରିବେ, ତମମାନ ଫ୍ୟାମିଲି ପାଇଁ, ପରିବାର ପାଇଁ ସରକାରୀ ଗାଡ଼ି ଉଦ୍ଦିଷ୍ଟ ନୁହେଁ। ଆମେ କେବେ ତାଙ୍କର ଗାଡ଼ିକୁ, ତାଙ୍କର ଅଫିସିଆଲ ପୋଜିସନକୁ କେବେ ବି ଆମେ ବ୍ୟବହାର କରିନାହୁଁ, ଏବଂ ତାଙ୍କ ନିଜ ଅଫିସକୁ ସେ ଏଭଳି ରଖିଥିଲେ, କେଉଁଠି ନା ଆଲିଶାନ ଯେଉଁ ଗାଲିଚା ବିଛା ହେଉଥିଲା, ନା ଉପରେ ଲାଇଟ, ବିଭିନ୍ନ ପ୍ରକାର ଯାହା ସବୁ ବବି ବାବୁଙ୍କର ସେ କ୍ୱାର୍ଟର୍ରେ ଲାଗିଥିଲା, ସେଭଳି କିଛି ଝୁମର ଇଏ ସବୁ କୁଆଡ଼େ ବିଦେଶରୁ ଆସିକି ସେଠି କୁଆଡ଼େ ଲଗା ହେଇଥିଲା। ଆପଣ ଗଲେ ବି ସ୍ତବ୍ଧ ହେଇକି ଚାହିଁବେ ଚାରିଆଡ଼କୁ ଯେ କିଭଳି ଭାବରେ ଏ ବଙ୍ଗଲାଟି ସଜା ହେଇଛି। ଇଏ ଲୋକଙ୍କର ପଇସା, ଆମର ଟ୍ୟାକ୍ସର ପଇସା, ଇଏ
ଆମର ଟ୍ୟାକ୍ସର ପଇସାକୁ ଆମେ ଏଇଭଳି ଭାବରେ ଯଦି ବିନିର୍ବୟ କରିବା, ଏଇଭଳି ତାକୁ ବ୍ୟବହାର କରିବା, ଏଇଟା କେବେ ସେଇଥିପାଇଁ ହିଁ କୁହାଯାଏ ଯେ କାହା ଉପରେ ତୁମେ ପ୍ରତିଶୋଧ ନେବା ଦରକାର ନାହିଁ। ସେ ନିଜେ ଯାହା କରିଥିବ, ଆଉ ଜଣେ ଅଛି ଯିଏକି ସେ ତାର କର୍ମକୁ କର୍ମଫଳର ଉପଯୁକ୍ତ ରେଜଲ୍ଟ ସେ ନିଶ୍ଚିତ ଭାବରେ ଦେବେ। ଜଣେ IPS ଅଧିକାରୀ ମଧ୍ୟ ତାଙ୍କ କ୍ୱାର୍ଟରରେ ସେ ମଧ୍ୟ ଅର୍ଥ ନିଜ ଅର୍ଥ ଲଗେଇଥିଲେ, ଯାହାଫଳରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। କିନ୍ତୁ ବବି ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାରେ ତୁରନ୍ତ ହେବା ଦରକାର। ଯଦି ଏଇଟା ଆଇନ ସମ୍ମତ ଥିଲା ତାହେଲେ ତାକୁ ସେ ଭାଙ୍ଗିଲେ କାହିଁକି, ଏ ପ୍ରଶ୍ନର ଉତ୍ତର ବି ସେ ଓଡ଼ିଶାବାସୀଙ୍କୁ ଦେବା ଦରକାର ଯେ ମୁଁ ଯଦି ସବୁ ଆଇନ ନେଇଥିଲି, ସବୁ ପରମିସନ ନେଇଥିଲି GA ଡିପାର୍ଟମେଣ୍ଟର, ତାହେଲେ ମୁଁ ଏ ଘରକୁ ଭାଙ୍ଗିବାର ଆବଶ୍ୟକତା କ'ଣ? ଆଉ ଯଦି ବି ଭାଙ୍ଗିଲି ତାହେଲେ ଏ ଅର୍ଥ କେଉଁଠୁ ଆସିଥିଲା? ଏଇଟା କିଛି ଖଣିର ଚୋରାର ଚୋରା ପଇସା ଆସିଥିଲା, ବା ଏଇଟା ଗଭର୍ଣ୍ଣମେଣ୍ଟ ମନି, ବା ଲୋକଙ୍କର ଅର୍ଥ କେଉଁଠୁ ଏ ଅର୍ଥ ଆସିକି ଏଭଳି ଭାବରେ ବ୍ୟବହାର ହୋଇଥିଲା? ତାହାର ଉତ୍ତର ମଧ୍ୟ ସେ ଓଡ଼ିଶାବାସୀଙ୍କୁ ଦେବେ, ନିଶ୍ଚିତ ଭାବରେ ଦେବେ। ଏବଂ ଯେଉଁ ଯଦି ସେ ଭୁଲ କାର୍ଯ୍ୟ କରିଛନ୍ତି, ପରମିସନ ନ ନେଇକି ଏଇଭଳି ନିଜର କ୍ୱାର୍ଟର ସରକାରୀ କ୍ୱାର୍ଟରକୁ ତାକୁ ଏଇଭଳି ଅପବ୍ୟବହାର କରିଛନ୍ତି ସେହି ସ୍ଥାନର, ତାହେଲେ ତା ପାଇଁ ସେ ନିଶ୍ଚିତ ଉତ୍ତରଦାୟୀ ରହିବେ ଲୋକଙ୍କ ପାଖରେ, ଏବଂ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ବହୁତ ଜରୁରୀ ଆବଶ୍ୟକତା ରହିଛି। ନହେଲେ ଲୋକ କେହି ମାନିବେନି, ଲୋକ ଆଉ ନିୟମକୁ ମାନିବେ ନାହିଁ। ଯେଉଁ ନିୟମ ରଖାହୋଇଛି, ଯେଉଁ ଆଡମିନିଷ୍ଟ୍ରେସନ ରହିଛି ଓଡ଼ିଶାର, ତାକୁ ମାନିବେ ନାହିଁ। ଏଇଠି ମଧ୍ୟ ପ୍ରମାଣିତ ହୋଇଯିବ, ଯେଉଁ ନୂଆ ସରକାର ଆସିଛି BJPର, ସିଏ ମଧ୍ୟ ପ୍ରମାଣ କରୁ ଯେ କେତେ ସିଏ ସଶକ୍ତ, ତାର ଆଡମିନିଷ୍ଟ୍ରେସନ କିଭଳି ଭାବରେ ସଶକ୍ତ, ଏବଂ ସେମାନେ ଗୋଟେ ଆଇନ ଅମାନ୍ୟକାରୀକୁ କିଭଳି ଦଣ୍ଡିତ କରୁଛନ୍ତି, ସିଏ ମଧ୍ୟ ଏ ସରକାର ପ୍ରମାଣିତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ଶିପ୍ରା ମଲ୍ଲିକ, ଯିଏ ଥିଲେ ପୂର୍ବତନ ବିଧାୟିକା କେନ୍ଦ୍ରାପଡ଼ାର। ତେବେ ସେ ମଧ୍ୟ କହୁଥିଲେ ସେହି କ୍ୱାର୍ଟର, ଯେଉଁ କ୍ୱାର୍ଟର କି ବବି ଦାସଙ୍କ କ୍ୱାର୍ଟର ରହିଛି, ପୂର୍ବତନ ମନ୍ତ୍ରୀ ଦିବଂଗତ ପ୍ରହ୍ଲାଦ ମଲ୍ଲିକଙ୍କ ମଧ୍ୟ ସେହି କ୍ୱାର୍ଟର ଥିଲା, ଯେଉଁ କ୍ୱାର୍ଟରରେ କି ଶିପ୍ରା ମ୍ୟାଡ଼ାମ ସେହି କ୍ୱାର୍ଟର ଯେତେବେଳେ ଛୋଟ ଥିଲେ ତାଙ୍କ ବାପାଙ୍କ ସହିତ ବସୁଥିଲେ ଏବଂ ସେହି ଗାଲିଚାର କଥା କହୁଥିଲେ, ସେହି ବ୍ୟାକ୍ଗ୍ରାଉଣ୍ଡର କଥା କହୁଥିଲେ, ସମସ୍ତ କଥା କହୁଥିଲେ, ଯାହାକୁ ନେଇ ସେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। କାହିଁକିନା ଆଇନ ସମସ୍ତଙ୍କ ପାଇଁ ରହିଛି, ଯଦି ବବି ଦାସ ଭୁଲ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ମଧ୍ୟ ଦାବି କରୁଥିଲେ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।